ଫଟିବନି, ଫଟେଇଲେ ବହୁତ ଟାଣ ସେ ଗଛଟାକୁ ଦେଖିବା ଚାଲୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣ ସ୍ୱାଗତ ଆକାଶ ନମସ୍କାର। ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଆଜି ମୁଁ ବିଲୁ ଆସି ପହଞ୍ଚିଯାଇଛି ଧାନ ଘେରି ପାଖରେ। ଆଜି ତଳା ଆମର ଗଜା ହେଇଯାଇଛି, ସେଥିପାଇଁ ଆମେ ଆସିଛୁ। ଆଉ ତଳାଟା ଆଜି ପୋଟାଳି କେମିତି କ'ଣ ହେଉଛି, କେମିତି କ'ଣ ପଡ଼ୁଛି ଆପଣମାନଙ୍କୁ ଦେଖିବି। ଆଉ ଚାଲନ୍ତୁ ଦେଖିବା ଧାନ କେମିତି କ'ଣ ଗଜା ହେଇଛି। ଆମର ଧାନ ଗଜା ହେଇଛି, ଦେଖିପାରୁଛୁ କେମିତି। ଏଇଟା ହେଲା ଅଣ୍ଡିଆ ଧାନ, ଏପଟୁ ଆଇନେ ଫଟୋ ଉଠାହବ। ଆଜି ବି ସବୁ ମଇଁଷି ସବୁ ପଡ଼ିଛନ୍ତି ନଈରେ, ଆଉ ବଡ଼ାପା କ'ଣ କରୁଛ? ବଡ଼ା ବେଡ଼ ଠିକ୍ ଅଛି, ତାର ସିଷ୍ଟମ୍ ପଡ଼ିବା କଥା ହେଇକି ରହିଛି। ଦେଖିପାରୁଥିବେ ଆମର ଏଇ ଯେଉଁ ସବୁ ହେଇଛି ପଟାଳି, ଛୋଟ ଛୋଟ ପଟାଳି ହେଇଛି, ଆଉ ଏଇ ତାର ପଡ଼ିବ ଏଇ ଶୁଣି ବିହନ। ହ୍ୟାଲୋ, ଆମର ଏବେ ବିହନ ପଡ଼ୁଛି, ସବୁ ପଟାଳି ବାଇ ପଟାଳି ପଡ଼ିବ। ଏ ପୋଟାଳିଟା ଫାଷ୍ଟ ସରିଯାଇଛି, ତାପରେ ସେ ପୋଟାଳି ଏବେ ପଡ଼ୁଛି। ଦେଖିପାରୁଥିବେ କେମିତି ଏବେ ଧାନ ପଡ଼ିଛୁ। ଭଗବାନ କେମିତି ଉଡ଼ୁଛନ୍ତି, ଧାଡ଼ି ବସୁଛନ୍ତି ବଗ ପୋକ ଖାଇବା ପାଇଁ। ଫାଇନାଲି ଆମର ଏସବୁ ତଳା ପଡ଼ିଗଲା, ଯେତିକି ଗଜା ହେଇଥିଲା, ଆଉ ଖାଲି ଏ ଦୁଇଟା ବାକି ଅଛି। କେତେଟା ଛଡ଼ ପୋତିଲୁ? ସବୁ ପୋତିଲୁ, ଚାରିଟା ତିନିଟା ଅଛି। ମୁଁ ଯାଉଛି ଆପଣମାନେ ଗୋଟେ ଗଛ ଦେଖିବେ, ଆଉ ସେ ଗଛ ସବୁ ବିଲରେ ପ୍ରାୟ ଥାଏ, କେଉଁଠି କେଉଁଠି ଜାଗାରେ ଥାଏ, କେଉଁଠି କେଉଁଠି ନଥାଏ, ଜାଣନ୍ତୁ ସେ ଗଛ ଦେଖିବା। ଆଉ ଆପଣମାନେ କମେଣ୍ଟ କରିବେ ସେଠି ତ ଆପଣଙ୍କ ବିଲରେ ଏଇ ଗଛ ଅଛି କି ନାହିଁ। ଚାଲନ୍ତୁ ଯିବା, ସେ ଗୋଟେ ମଞ୍ଜି ବାଗିଆ, ଆଉ ବହୁତ ଟାଣ, ଫାଟିବନି ଫଟେଇଲେ ବହୁତ ଟାଣ ସେ ଗଛଟାକୁ ଦେଖିବା। ଚାଲନ୍ତୁ ଏବେକା ଦେଖିପାରୁଥିବେ ପୁରା କେମିତି ବୁରୁ ହେଇଛି ନଦୀରେ। ଏଇ ଗଛଟା ଚିହ୍ନିବେ, ଏଇ ଗଛଟା ଆପଣ ଜାଣିଛନ୍ତି ନାହିଁ, କମେଣ୍ଟ ମାଧ୍ୟମରେ କହିବେ, ମୁଁ କହିବିନି ଗଛ ନା କହିବିନି। ଦେଖନ୍ତୁ ଏଇ ଗଛଟା, ଦେଖି ଗଛ ଆପଣମାନେ କମେଣ୍ଟ କରିବେ। ସବୁ ଫାଟି ହେଇଛି, ଦେଖନ୍ତୁ ଗଛରୁ ମୁଁ ଏଇଗୁଡ଼ା ସବୁ କାଢ଼ିକି ଆଣିଛି ସବୁ ଏଇ ଗଛରୁ। ଏବେକା ଫଳ ଆସୁଛି ପୁରା ଟକ୍ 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 ଶୁଭିବ, ଦେଖିବା ଆଉ ତଳେ ପଡ଼ିଛି କି ନାହିଁ। ସବୁ ଫାଟିକି ଗଳି ପଡ଼ିଛି ତଳେ ସବୁ, ଏଗୁଡ଼ା ସବୁ ଫଳ କେମିତି ହେଇଛି, ଆଉ ଏଇ ଗଛଟା ଏଇଟା ଫଳ ହେଇଛି, ଏଇଟା କେମିତି କଣ୍ଟା କଣ୍ଟା ହେଇଛି ଦେଖିପାରୁଥିବେ।
ଦେଖିବା ତଳେ ଆଉ ପଡ଼ିଛି କି ନାହିଁ। ସବୁ ତ ତଳେ ଗଳି ପଡ଼ିଛି, ସବୁ ତଳେ ପଡ଼ିଥିଲେ ଦେଖ ପାଇଲି। ଏଇଠି ଗୋଟେ ଶୁଖିଯାଇଛି, ଦେଖିପାରୁଥିବେ ଶୁଖିଯାଇଛି। କେମିତି ଦେଖାଉଛନ୍ତି ତାଙ୍କ ଏରିଆ, ସିଏ ସେଥିପାଇଁ ବୁଲୁଛନ୍ତି। ରହିବି ନା ପଳେଇଯିବି।